ତିନୋଟି ଗ୍ରାମର ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ, ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଛି ପଡ଼ିଆ। ତେବେ ଜଳସେଚନର ସୁବିଧା ଥିବା ସତ୍ତ୍ୱେ କାହିଁକି ପଡ଼ିଛି ପଡ଼ିଆ, ଆସନ୍ତୁ ସ୍ଥିତି ପରଖିବା ଗ୍ରାଉଣ୍ଡ ଜିରୋରୁ। ଚାଷୀ ମୁଣ୍ଡରେ ଚଡ଼କ, କେନାଲରେ ଆସିପାରୁନାହିଁ ପାଣି, ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଛି ପଡ଼ିଆ, ପ୍ରଶାସନର ଅବହେଳା ପାଇଁ ମରୁଡ଼ି ପରିସ୍ଥିତି। କେନାଲ ସଫେଇ ଓ ମରାମତି ନାଁରେ ଅବହେଳା, ଛଅ ସାତ ବର୍ଷ ହେଲା ହୋଇପାରିନି କେନାଲ ସଫେଇ। ବାସ୍ତବରେ ସଠିକ୍ ଢଙ୍ଗରେ ନା ଦଳ ସଫା ହେଉଛି ନା ସଫା କରାଯାଉଛି ଅଳିଆ, ତେଣୁ ତିନି ତିନୋଟି ଗାଁକୁ କେନାଲରେ ପହଞ୍ଚି ପାରୁନି ପାଣି। ଦେଖନ୍ତୁ ଏ ଦୃଶ୍ୟକୁ, ଛୋଟ ଛୋଟ ଗଛ, ଘାସ ଓ ଦଳରେ ପୋତି ହୋଇଗଲାଣି କେନାଲ, କୁଢ଼ କୁଢ଼ ଅଳିଆ ଜମି ରହିଛି। ଏ ଦୃଶ୍ୟ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ବଣକାଟି ଗ୍ରାମ ପଞ୍ଚାୟତର ଛେନାପାଳ, ଖଣ୍ଡଦେଉଳି ଓ ବରାଜିଆଣି ଗ୍ରାମର। ପୂର୍ବରୁ ଏହି ତିନୋଟି ଗ୍ରାମକୁ ରାଇରଙ୍ଗପୁର ଜଳସେଚନ ବିଭାଗ ଅଧୀନରେ ଥିବା ବାଙ୍କବଳ ଡ୍ୟାମ୍ରୁ ପାଣି ଆସୁଥିଲା, କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଗତ ଛଅ ସାତ ବର୍ଷ ହେଲା ଚାଷ ଜମିରେ ପହଞ୍ଚି ପାରୁନି ପାଣି, ଯାହାଫଳରେ ତିନୋଟି ଗାଁର ଶହ ଶହ ହେକ୍ଟର ଜମି ପଡ଼ିଛି ପଡ଼ିଆ। ଆମର ବରାଜାଣି, ଖଣ୍ଡଦେଉଳି, ଛନ୍ପାଳ ଏ ତିନୋଟି ଗାଁକୁ ବିଗତ ସାତ ବର୍ଷ ହେଲା ପାଣି ଆମେ ପାଉନି, କେନାଲ ସଫା ହେଉନି, ଯାହାକି ଜୁନ୍ ଶେଷ ସୁଦ୍ଧା ସଫା ହେବା କଥା, କିନ୍ତୁ ଏବେ ପର୍ଯ୍ୟନ୍ତ ସେଗୁଡ଼ା ସଫା ହେଉନାହିଁ। ଚାଷୀମାନଙ୍କର ସମସ୍ୟା, ପାଣି ହୋଇପାରୁନାହିଁ, ଜଳସେଚନ ବିଭାଗ ବି ସେମାନେ ଚୁପ୍ ମାରି ବସିଛନ୍ତି, ଗଛ ପତ୍ର ଘାସ ସବୁ ପରିପୂର୍ଣ୍ଣ ହୋଇଯାଇଛି, କେନାଲ ଭିତରେ ସଫା ହୋଇପାରୁନାହିଁ, ଏସବୁ ପ୍ରଶାସନର ଦାୟୀ। ବର୍ଷା ଦିନରେ ପାଣି ହେଉଛି ସତ, ହେଲେ କେଉଁଠିକୁ ଠିକ୍ ଭାବରେ ପହଞ୍ଚି ପାରୁନି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ କେନାଲ ସଫେଇ ନାଁରେ ସରକାରୀ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କାମ କେମିତି ହେଉଛି ଏହି ଚିତ୍ରରୁ ତାହା ସ୍ପଷ୍ଟ ବାରି ହେଉଛି। ସେପଟେ ବର୍ଷା ଦିନ ପୂର୍ବରୁ କ୍ଷୁଦ୍ର ଜଳସେଚନ ବିଭାଗ ସବୁ କେନାଲର ସଫେଇ ସହ ଛୋଟ ଛୋଟ ନଦୀବନ୍ଧଗୁଡ଼ିକର ମରାମତି କରିବା କଥା, କିନ୍ତୁ ବିଜାତଳା ବ୍ଲକର ବିଭିନ୍ନ ଅଞ୍ଚଳରେ ଏହା ହୋଇପାରିନି। ଏହି ପରିପ୍ରେକ୍ଷୀରେ ଜଳସେଚନ ବିଭାଗ ପାଖରେ ଅଭିଯୋଗ କଲେ ସୁଦ୍ଧା ବିଭାଗ ପାଲଟିଛି ନିଦା ବିଷ୍ଣୁ। ଅଧିକାରୀମାନଙ୍କ ଦାୟିତ୍ୱହୀନତା ପାଇଁ ଚାଷ କାର୍ଯ୍ୟ ସମୟ ସରିଯାଇଥିବା ବେଳେ ଚାଷୀଙ୍କ ଜମି ପଡ଼ିଛି ପଡ଼ିଆ, ତେଣୁ ସେଗୁଡ଼ିକୁ ମରୁଡ଼ି ଘୋଷଣା କରିବା ସହ ବିଭାଗୀୟ ଅଧିକାରୀଙ୍କ ପ୍ରତି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଚାଷୀ। ପାଣିର ଭରପୁର ଅଭାବ ହୋଇଛି, ଆଉ ଚାଷ କାମ ବିଲକୁଲ ହୋଇପାରିନି, ଖାଲି କାଗଜପତ୍ରରେ ସେମାନେ କାର୍ଯ୍ୟ କରୁଛନ୍ତି, କେନାଲ ପଡ଼ି ରହିଛି ସେମିତି, ଆଉ ଟୋଟାଲ ପାଣି ଆସୁନି। କେନାଲ ନାହିଁ, ଆମେ ଖଜଣା ଦେଉଛୁ 80-90 ଟଙ୍କା, 50 ପଇସା 60 ପଇସା ଦେଉଥିଲୁ ସେ ଜାଗାରେ, ଗାଁ ସାରା ଯେ ଆମେ ଆସିଛୁ ସେ କେନାଲ ପାଣି ପାଇଁ, ପାଣି ନାହିଁ ଆମର ଗାଁରେ। ପାଣି ଆମର ଡ୍ୟାମ୍ରେ କମ୍ ପାଣି ଥିଲା, ତାପରେ ବର୍ଷା ଏବେ ହେଲା 8-10 ଦିନ ହେଉଛି, ଆଉ ବର୍ଷା ଏବେ ହେଇକିରି ଆମର ରିଜର୍ଭର ଫୁଲ୍ ହେଇଛି, ଏବେ ପାଣି ଆମେ ଛାଡ଼ିଛୁ, ଉପର ମୁଣ୍ଡରୁ ପାଣି ଧୀରେ ଧୀରେ ପହଞ୍ଚୁଛି ଆଉ। ନାଇଁ ସଫା ତ ହେଉଛି, ପ୍ରତିବର୍ଷ ଲେବର ଲଗେଇକି ଆମେ ସଫା କରୁଛୁ, ଆଉ ଇଭିନ୍ ଏବେ ମେସିନ୍ ଲଗେଇକିରି ବି କରିଦେବୁ ଆମେ, ଯେଉଁଟା ହେବ ପସିବୁଲ। ତେବେ ଦେଖିବାକୁ ବାକି ରହିଲା ଏହି ଚାଷୀ ମାରଣ ନୀତି କରିଥିବା ଅଧିକାରୀମାନଙ୍କ ଉପରେ ପ୍ରଶାସନ ଓ ସରକାର ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ରାଇରଙ୍ଗପୁରରୁ ପ୍ରଦୀପ ମହାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।